बोलो तमें कौन थाली पिंधिच रुना दीदी तुम कौन शाढ़ी पिंधिच देखा शाढ़ी पिंधिले तुम केमिति दिशुच मोटी ना मोटा रुना तू पतला हो शाढ़ी पिंधिला हाँ जना पड़ सब कमिगल 2-4-5 किलो देखिया बोलने तब आपण मैंने भावुवे ये व्यक्ति जनक किए तो चलतु देखा मुह को ये होचंती किए देखिया तू केते समय रही है था से आम भी ये अच्छु आम मोबाइल को चार्ज सरुच ना तोर को चार्ज सरुच मोबाइल चार्ज सर मोटी बुलिलु रुना कथा माने आगे से ठीक है ये कौन है ना नेंडी मीडिया तो ये जो साड़ी पिंधिया पर कौन नाम थिला सेबड़िया थिला साड़ी पिंधिया पूर्व साड़ी पिंधला पर हेला नेंडी मीडिया ये भल ना नेंडी मीडिया कौन ये ना मिलियो माने केते अधिया पैसा देना ना को मो कथा सुनो अधिया पैसा देना ना को एभला ना बाची दियंदी अधिया पैसा देइजो त मामुनी टाइम नै कि से गणना करी कहिथो कोन नेंडी मीडिया नेंडी मीडिया अतः तो ना जे तो नेंडी सेट नेंडी मीडिया कर देछ खाली ठीक के मॉडिफाई करने 5000 टका नै निजे ना कॉपी करी देइ तुले कोइ बोल पैसा दबा कथा सुखा तो पड़े नेंडिस के तू कौन कहउजन देखंतु ये जे तू नेंडिस नेंडिस होउची ना दे जंदी रुनांकर होउची नेंडी मीडिया नेंडी मीडिया तो रुना कोन माने रुना जे तो पूर्वतन ना थिला बर्तन के ता पूर्वतन ना थिला कोन कोन साबड़िया साबड़िया थिला ता पूर्व हां साबड़िया रो नेंडी मीडिया ओहो तो बर्तमान हमर साबड़िया को ना चेंज है कि नेंडी मीडिया करा है जी हां तो ओके हम नेंडी मीडिया को हम विदाई चललु एकर कोन इंपीडिया पना कोन इडी मिलिया है ना ना लास्ट गुड काले हेदिन जो गुड कोन बळी पड़थला सेई नाटा देइथिले तो नेमपीडी साड़ी ना देइथिलो ସେଇଟା ଆମେ ତମକୁ ଦେଇଦେଲୁ କିନ୍ତୁ साड़ी पळैला साड़ी पुणी आइने तुम्हारा पुणी जे तम भौणी से तमକୁ ଦେଇ ଯାଇଛନ୍ତି ତମ ନାଁ ହଉଛି ନେମ୍ପିଡି ନାଟା କିନ୍ତୁ ରୂପା ତମକୁ ଶୁଭା ପାଉଛି କିନ୍ତୁ ନେମ୍ପିଡି ତମର ଏଇ ଯୋଉ କିଲି କିଲିଆ ହସକୁ ଆଉ ଏଇ ଯୋଉ ବେଶ ବେଶ ପୁରା ଖାଇ ଯାଉଛି କୁହନ୍ତି ନା ଛୁଆଟିକୁ ଡ୍ରେସ ଟା ଖାଇ ଯାଉଛି ତମକୁ ନାଟା ପୁରା ଖାଇ ଯାଉଛି ନେମ୍ପିଡି କି ଇଏ ହଉଛି ନେଣ୍ଡି ପିଡିଆ ନା କଣ ନେଣ୍ଡି ପିଡିଆ ଥରେ କହିକି ସେକେଣ୍ଡ ଥର ମନେ ନାହିଁ ନାଇଁ ରୂପା ତମ ନାଁଟା ସବୁଠୁ ଭଲ ହେଲା ନେମ୍ପିଡି ନେମ୍ପିଡିଆ ଭଳିଆ ତମକୁ ତମେ ଦେଖା ହଉଛ ନେମ୍ପିଡିଆ ଯେମିତି ଆଗରୁ ମୁଁ ଦେଖିଥିଲି ମୁଁ ନେମ୍ପିଡିଆ ଭଳିଆ ତମେ ଦେଖା ହଉଛ ତମେ ତ ନେଣ୍ଡିସ ଆଉ ଡାକିଆନି ନା ନା କଲେଜ ଗଲେ ମାମୁନି କେବେ ଡାକିବ ନେଣ୍ଡିସ ଡାକିବେନି ଯଦି ଆମ ମାମୁନି କୁ କିଏ ଡାକି ଥିବ ତାପରେ ଡାକିବନି ମାମୁନି ଥେଇ କୋଟ କରା ହେଇକି ନେଣ୍ଡିସ କରା ହେଲା ଦେଖିଲା ବେଳୁ ଯାଆନ୍ତୁ ଆପଣ ଯାଆନ୍ତୁ ସୁଖା ମାମୁନି ମାମୁନି କି ଯଦି କେହି ଅଲଗା ନା ଡାକିଥିବ ତାପରେ ମୁଁ ଦେଖିବି ମୁଁ ଅବସ୍ଥା କଣ କରିବି ଆଉ ନା କଣ ସତ କଥା ନା ବାସ୍ ତାପରେ ତ ଶୁଖା ଯିବ ଆଉ ତାପରେ ଖାଁଟା କନ ହଉ ନେଣ୍ଡି ମିଳିଆ ତମେ ବସ ଏବେ ତଳେ ଆମେ ଚାଲିଲୁ ନେଣ୍ଡି ମିଳିଆ ବସ
ରୁନା କିନ୍ତୁ ପତଳା ଦେଖାଉ ଶାଢୀଟା ପିନ୍ଧିଲା ବେଳୁ ମୁଁ ଜାଣିଛି ପୁରା ଏକଦମ ପତଳା ସତ କଥା ଅନିଲ ଭାଇକୁ ବି ଆହୁରି ପତଳା। ଅନିଲଠୁ ବି ପତଳା ଦେଖାଯାଉଛୁ କିନ୍ତୁ ଧନର ହଉଛି ତା ଅରିଜିନାଲ ମାଉସୀ ଭଳିଆ ଜଣା ପଡୁଛି ଧନର ଅରିଜିନାଲ ମାଉସୀ ଭଳିଆ ଜଣା ପଡୁଛି ହଁ ବହୁତ ଭାଉ ତମେ ଭାରି ବେକାର ଲୋକଟେ ଏଇ ତମେ ଭାରି ବେକାର ଲୋକଟେ ହଁ ମୋ ଉପରେ କାଟା ତମକୁ ଦେବି ବନ୍ଦ କରିପାରୁନ ନା ହଉ ନେଣ୍ଡି ପିଡିଆ ଯେତେବେଳେ କହିଲେଣି ମୁଁ ଯାଉଛି ହଉ ନେମ୍ପିଡିଆ ତମେ ଚାଲନି ତମରି ପାଇଁ ହଁ ନେମ୍ପିଡି ଚାଲ ଆମ ଗଳିରୁ ବିଦାୟ ମୁଁ ଗୋଟେ ସଜେଇ ଦେଇଛି ହଁ ବେକାର ଲୋକଟା ଆଉ ଅଛି ଟଙ୍କା ଫୁଲଦେବି ସବୁ ବେକାର ଲୋକଟା ନାହିଁ ଓ ଜାଣିଛୁ ନା ରୁନା ଇଏର ଅସଲ ମୂଳ ଲୋକ କିଏ କୁହନ୍ତି ଦେଖିଆ କିଏ କହିଛନ୍ତି ମାମୁନି ମାମୁନି ଡାକି କହିଲା ମାମୁନି ନା ମାମୁନି ହଉ ମାମୁନି ଏଠି କହିଲା ଶୁଭିଲା ତତେ ଶୁଭିଛି ନା ବାସ୍ ହଁ କଣ ଆଉ କିଏ କହିଲା କିଏ କହିଲା ଆଉ ଥରେ ଶୁଣୁ ତୁ ନ କରେ ବି କହିଲା ଭଳିଆ ଲୋକ ଜାଣିଲା ଭଳିଆ ତୁ କାମ କରିବୁ ମୁଁ କହିଲି କବାଟ ଖୋଲିଯାଉ ସେଇ ମୋ ପଛପଟ ଥିଲା ହଁ ହଁ ହବ ତୁ ଯେତେବେଳେ କୋଉ କବାଟ ଖୋଲିଦ ମୋ ପଛପଟ ଖୋଲିଦିଏ ତୁ ମୁଁ ମାନେ ଆସି କହୁଛ କବାଟ ଖୋଲ ତୁ ସେଇଟା ପାସ୍ କଲୁ ନା କହିଲେ ରୁନା ଦେଇ ଆଜି ଶାଢୀଟେ ପିନ୍ଧିଛି ଭାଇ ଦେଖିବା ଡାକି ମତେ ଡାକିକି ଆଣିଛୁ ମୁଁ ହଉ ତୁ କହ କେବେ ମୁଁ ଡାଇରେକ୍ଟ ଏମିତି ପେଲିକି ଆସେ ନା କବାଟ କହ ଆଜିକୁ ପେଲି ଆଉ ମୁଁ ଆଜି କହିନି କବାଟ ଖୋଲିଲେ ତୁ କହିଲୁ ବା ନିଜେ କହିଲୁ ଅନାନି ନେଣ୍ଡିସ୍ ଖସିଯିବ ଚେଷ୍ଟା କର ନା ଭାଉଜ କହିଲୁ ନେମ୍ପିଡି ସାକ୍ଷୀ ଅଛନ୍ତି ସବୁ କହିବେ କୁହ ସତ ଶୁଣି ନାହିଁ ମୋ ରାଣ ଅଛି ତମ ନା ନେମ୍ପିଡି ଏଇଠି ପ୍ରମାଣ ହେଇଗଲା ସାଙ୍ଗେ ସାଙ୍ଗେ କହିଲା ମୁଁ କିଛି ଜାଣିନି ଏଇଠୁ ନେମ୍ପିଡି ପ୍ରମାଣ ହେଇଗଲା ନେମ୍ପିଡି ଭାଉଜ ହଁ ନେମ୍ପିଡି ଚାଲ ବହୁତ ଖୁସି ହଁ ନା ଆଉ କଣ ଏଇ ନା ଲୋକ ମିସ୍ କରୁଥିବେ ତମ କା ନା ମନେ ରଖିଲେ ମୋ ନା ଟା ମନେ ରଖିଥିବ ନେଣ୍ଡିସ୍ ବିଦାୟ ଦିଅ ଆମର ନେମ୍ପିଡିକୁ ପେଲିକି କାଢ ନେମ୍ପିଡି ପେଲିକି ବିଦାୟ କର ହଁ ଆମେ ତମକୁ ନିମନ୍ତ୍ରଣ କରୁଛନ୍ତି ଲାଷ୍ଟ ତମେ ଏତେ ଖାଇଲନି ଯେ ଆମେ ତମେ ବିଦାୟ ଦେନୁ ତୋର ତ ଦେଖନ୍ତୁ ଆମ ଖୁସିମା କଣ କରିଛି ଏପଟେ ତ ଏପଟେ ଦେଖନ୍ତୁ ଖୁସିମା କୋଉଠି ବସିକି ମାପି ଦେଲା ଯେ ଏତିକି ଜାଗା ତମ ଗାଡି ଅଛି ଆରେ ଖୁସିମା ମୁଁ ତମ ପାଇଁ ଆଇସ୍କ୍ରିମ ଆଣିଛି ଟିପୁ ନେଇଯାଅ ଜଲ୍ଦି ନେଇଯାଅ ଜଲ୍ଦି ନେଇ ଆସ ଆଚ୍ଛା ଏ ମା କଣ ହେଲା କଣ ଟିକି ଛୁଆ ହଉଛ Johnny, yes. It is super no, Papa. ତାପରେ Ellie, Ella, Upada, ପୁରା ଡେଲିଂ ହେଲା ନୋ ବାପା କହିବ Ella, no, Papa. ହଁ ତାପରେ Near mother. ହଁ ହେଲା ହଁ କଣ କଣ ଧନ ଖୁସିଆ କଣ କରୁଛ ଏଠି ମାମା ଖୁସିଆ ଦେଖାଉନି ମୁହଁଟା ଭାଇ କଣ ହେଇଛି ଆସ ଦେଖିବ ଆସିବ କଣ କରୁଛି ଭଗବାନ ଦେଖି ମୁହଁଟା କାହିଁକି ହଉଛ ତମେ ମୁଣ୍ଡରେ କଣ ପାଉଡର ପକେଇକି ଆଉ ଅଛି ନା ଡବାର କେତେବେଳେ କୁସୁମାଙ୍କର ଦେଖନ୍ତୁ ମାନେ କେମିତି ସେ ଜଗଲା ହଉଛନ୍ତି କେତେବେଳେ ଗୋଟେ ଦିନରେ ସେ ପୁରା ଗୋଟାଏ କ୍ରିମ ଲଗେଇ ଦେଇଥିବେ ହଁ ବା ମାନେ ଟୋଟାଲ ଦେଖନ୍ତୁ ପାଉଡର ଆଉ ଥିଲା ନା ପାଉଡର ରୁନା ଆଜି ତମେ ଗୁରା ପଡିଯିବ ହେ ମା ରୁନା ଜେଜେକୁ ଟିକେ ଦେଖ ଚୁଟିରେ ଲଗେଇ ଦେଇଛି ଚୁଟି ବି ସଫା କରିଦବ ଅନେକ ଉନା ଦେଇ କଣ ହେଇଛି ଦେଖ
ମୋ ଝିଅ କଣ ଚୁଟିଟା ପାଚି ଗଲା କି ଆଉ ଆଗତୁରା ଟ୍ରାଏ କରି ବୁଢୀ ହେରିକି ଦେଖ ପିଜୁଳି ଖାଇବା ନା ପିଜୁଳି ଭାଇ ନିଥିଲା ତ ଭାଉଜ ଦେଖନି ଖୁସିର ମୁହଁ କଣ କରୁଛି ଭାଉଜ ଖୁସିର ମୁହଁ ଦେଖନି କଣ କରୁଛି ପୁରା ଗୋରା ପଡିଯାଇଛି ଆଉ ପୁରା ଚୁଟି ବି ଧଳା କରିଦେଇଛି ଖୁସି ମା ଏମିତି କଲନି ଭଲ ନୁହଁ ପିଜୁଳି କିଏ ଆଣିଥିଲା ଏଇଟା ହାପି ଆଣିଛୁ ଖୋଲିକି ଚେକ୍ କରିକି ଆଣିବୁ ନା ଫୁଟି ଯାଇଛି ଫୁଟି ଯାଇଛି ହ୍ୟାପି କାକା ତମେ କଣ କରୁଛ ଏମିତିକା ତମେ ବଡ ପିଲା ହେଲଣି 10 ଟଙ୍କା 150 ଟଙ୍କା କିଲୋ ଗୋଟେ 10 ଟଙ୍କା କଣ ହେବେ ମୋରି ପଟି ମାରିଲା ଆଉ ଚାରିଟା ଆଣିଛି ପିଜୁଳି 3ଟା ଖରାପ ଗୋଟିଏ ଭଲ ପ୍ଲାନ୍ କରି ଫଳ ଆଣା ଚେକ୍ କରିକି ଆଣନ୍ତି ନା ଯେତେ ଥର ଆଣିଛି ଢକିଛି ରାଗ ଯେତେ ମାଗିଲେ ତ ଚୁଟି ଟା ମୁଣ୍ଡେଇ ଘୁମେଇ ଦିଅନ୍ତି କେବଳ କ୍ୟାମେରା ଟା ଆସିଲେ ଘୁମେଇ ପାର ଘୁମେଇ ଦିଅନ୍ତି ହଉଛୁ କେମିତି ଲାଗୁଛି ଧୋଇ ଦିଅ ହଁ ଆସ ତ ବର୍ତ୍ତମାନ ପୋକା ପିଜୁଳି କି ବର୍ତ୍ତମାନ କାଟି ନେଇଛନ୍ତି ରୁନା ହାପି ଆଣିଥିଲେ ପିଜୁଳି ଭାବିଲି ଆମ ବାଡରେ ହେଇଥିଲା ହଁ ହାପି କହୁଛି ମୁଁ ବି ଆଗୁଟା ଓ ମତେ ଜଣେ କାମୁଡିବ ମତେ ସେ ପୁକାର ଦମୁଡେ ପାପ ପ୍ରାୟଶ୍ଚିତ କରେ ମାନେ କରୁଛନ୍ତି କାଟିକି ସେଇଟା ଭଲ ସେଟା ନା ନା ଆଉ ପୁରା ପୋକାଟା ଯୋଉଟା ପଚି ସେଇଟା ଆଣିଦେ ପକେଇ ମାନେ ଆଉ ଗୋଟେ କଥା ଦୋକାନ ନେବି କମ ସେ କମ ଲୋକଙ୍କୁ ଏମିତି ଦବା କଥା ନୁହେଁ ମୁଁ ତ ପର୍ସନାଲି କହିବି ଅବଶ୍ୟ ସେଇଟା ପଚି ଯାଉ ଫିଙ୍ଗି ଦେଲେ ଅବଶ୍ୟ ଆପଣଙ୍କ ଲସ୍ ହେଇଯାଇପାରେ କିନ୍ତୁ ନେକ୍ସଟ ଟାଇମ ଯାହାକୁ ଆପଣ ଠକେଇଥିବେ ସେ କଷ୍ଟମରଟି କେବେ ବି ଆପଣଙ୍କ ପାଖକୁ ଯିବନି ଲାଇଭରେ ବି ଆପଣ ଜାଣିବେ ଯେ 5 ଟଙ୍କାର ପ୍ରଫିଟ ପାଇଁ ଆପଣ 50 ଟଙ୍କା ହରେଇ ବସିଲେ କାହିଁକି ନା ଟଙ୍କା କରି ଆମେ 50 ଟଙ୍କା ଇନକମ କରିବା ଆଉ ତାପରେ ବି ଆଉ ଗୋଟେ କଥା ମାନେ ସେଇ କଷ୍ଟମର ବି ଆଉ 5 ଜଣ କହିବେ ଯେ ତୁ ସେଇ ଦୋକାନରୁ ଆଣିବୁ ସେ କେବେ ଠକାନ୍ତି ଭାଇ ହେପି ଯୋଉ ଦୋକାନରୁ ଆଣିଲା ସେ ଦୋକାନକୁ ଆଉ ଯିବ କି ଯିବନି କେବେ ଯିବନି ହେପି ଯିବୁ ଘରେ ଯୋଉଟା ମାନେ ଗୋଟେ ନା ଏମିତି ତୁ ଯାଇ ବାଛିକି ଆଣିଲେ ତଥାପି ତ ଇଚ୍ଛା ହବନି ଦୋକାନରେ ତ କେହି ଯିବନି ସତରେ ପଠେଇବି ଆଉ ଗୋଟେ କଥା ମୁଁ ପର୍ସନାଲି ମୋର ଏଇଟା ମତ ବହୁତ ଥର ଏମିତି ହେଇଛି ଯେ ଆମେ ବି କିଛି ଜିନିଷ ଧର ଗୋଟେ ଗାଡିରେ ବସୁଛନ୍ତି ନା ଭାଇ ଭାଇ ସେଉ ଦେଇଦେଲୁ 2 କିଲୋ କିନ୍ତୁ ସେମାନେ କିଛି ଲୋକ ଅଛନ୍ତି ଯାହାକି ତା ଦେହରେ କିଛି ଖରାପ ଆଡ କରିକି ଦେଇଦିଅନ୍ତି ଯେହେତୁ ସେମାନେ ଚେକ୍ କରନ୍ତିନି ତ ମୋର କହିବା କଥା ଯୋଉମାନେ ଆପଣ ବରଂ ଚେକ୍ କରୁଛନ୍ତି ଆପଣ ବରଂ ସେଇଠି କଣ ଆପଣ କଲେ ଚଳିବ କିନ୍ତୁ ଯୋଉମାନେ ଚେକ୍ କରୁନାହାନ୍ତି ଅନ୍ଧ ଭଳି ବିଶ୍ୱାସ କରି ଆପଣ ମାଗି ଦେଉଛନ୍ତି ଭାଇ ଦେଇଦେଲ 100 ଟଙ୍କାରେ ତ ସେମାନଙ୍କୁ କେବେ ଠକାନ୍ତୁନି କିନ୍ତୁ ସେଇମାନେ ହିଁ ମାନେ ଅନ୍ଧ ଭଳି ବିଶ୍ୱାସ କରି ଆପଣ ମାଗିଥିଲେ ଆଉ ସେ କେବେ ବି ଲାଇଫରେ ଆପଣଙ୍କ ପାଖକୁ ଯିବେନି ଆଉ ଗୋଟେ କଥା ଯେ ଏଇ ଫଳଟା ଆମେ ଘରକୁ ନେଇକି ଆସୁ ବହୁତ ଜିନିଷ ହୁଏ ଯାହାକି ଆମେ ବନ୍ଧୁବାନ୍ଧବ ନେଇକି ଯାଆନ୍ତି ଆଉ ବନ୍ଧୁବାନ୍ଧବ ନେଇକି ଗଲେ ସେମାନେ କେବେ ଫିଲ୍ କରିବେନି ଯେ ଚେକ୍ କରିକି ଆଣିଛି ନାଇଁ ତ ପଚା ଆଣିଛି ଶସ୍ତା ଆଣିଛି କଣ ସେଟା ମେନ୍ ହେଲା ଆମେ ଥୋଡ଼ି ନା ସେ ସାଙ୍ଗେ ସାଙ୍ଗେ ଆମକୁ ଏଇଟା ମିଠାରେ ବି ଆମେ ମିଠା ଦୋକାନ ଯାଇ ମିଠା ପାଇଁ ମିଠା ଦେଇଦେଲ ସେ ମିଠା ଦେଇଦେବେ ମିଠା କିନ୍ତୁ ଖରାପ ଥିବ ବାସି ଥିବ ହଁ ଗୋଟେ କଥା କାହିଁକି ନା ଏଇ ସବୁ ଜିନିଷ କରନ୍ତୁନି କାହିଁକି ନା କିଏ କାହା ବନ୍ଧୁ ଘରକୁ ନେଇକି ଯାଇଥିବ ଏଇ ସବୁ ଜିନିଷ କରିବା ଦ୍ୱାରା ମାନେ ସାଧାରଣ ଲୋକ ହିଁ ଅସୁବିଧାରେ ପଡୁଛି ଜିନିଷ ଠିକ ରେଟ୍ ଦେଇକି ଆଣିଥିବ କିନ୍ତୁ ଜାଗାରେ ଯଦି ଟିକେ 50 ଟଙ୍କା ନେଇକି କୋଉ ବାପ ତା ଝିଅ କମ ଜିନିଷ କମ ଭାଇ କୋଉ ଝିଅ ତା ବାପ ଘରକୁ କୋଉ ବାପ ତା ଝିଅ ଘରକୁ ବି ନେଇକି ଯାଇଥିବ ନା ସିରିୟସ କଥାଟା ଭାଇ କୋଉ ବାପ କୋଉ ଝିଅ କାହା ବାପ ଘରକୁ ନେଇକି ଯାଇଥିବ ଭାଉଜ ଏ ବିଷୟରେ ଆପଣ କଣ ମତ ରଖିବେ ଏଇ ଯୋଉ ଆମର ପଚା ବାହାରିଲା ପେଡା
ପିଜୁଳି କିଛି କହିବେନି ତାମାନେ ଭାବୁଛ ଖୁସି ଅଛନ୍ତି ପଚା ପିଜୁଳି ଦେଖିକି କହୁଛନ୍ତି କିଛି କହିବେନି ସେ କହୁଛନ୍ତି ସେ ଦୋକାନୀ କଣ କରିବ ହଁ ଦୋକାନୀ କଣ କରିବ ଦୋକାନୀ ଏଇଆ କରିପାରିବ ଯେ ଯଦି ତାଙ୍କୁ ବି ଖରାପ ପଡୁଛି ସେଇ ଜିନିଷଟାକୁ ସେ ଶସ୍ତାରେ ଦେଇ ପାରିବ ଲୋକଙ୍କୁ କହିକି ଦିଅନ୍ତୁ କିନ୍ତୁ ଏମିତି ମାନେ ଜରି ଭିତରେ ପ୍ୟାକିଂ କରିକି ଲୁଚେଇକି ଦିଅନ୍ତୁ କହିବା କଥା ଜଣେ ସାଧାରଣ ଲୋକ ଘରକୁ ନେଇକି ଆସିଲା ଅଲଗା କଥା ସେ ତ ସେକେଣ୍ଡ କଥା ହେଲା ସେ ଲୋକଟି ଆପଣଙ୍କ ପାଖକୁ ଆଉ କେବେ ଜୀବନରେ ଯିବନି ଆଉ ଥାର୍ଡ କଥା ହେଲା ଯେ ଯଦି ସେଇ ଜିନିଷଟି କାହା ବନ୍ଧୁ ଘରକୁ ଯାଏ ସେମାନେ ବି ଖରାପ ଭାବି ଏମିତି ପଚା ଜିନିଷ ନେଇକି ଆସିଥିବେ ତ ତାଙ୍କର ବି ଇଣ୍ଟରେଷ୍ଟ ଖରାପ ହଉଛି କୋଉଠି ଏମିତି କେବେ କାହା ସହିତ କରନ୍ତୁନି ଦୟାକରି ଏଇ ବିଛାଟା ଯୋଉ ମା ଇଏ ଫୋଡିଆ ମାନେ ଅବସ୍ଥା ରହିବେନି ଚାଲୁଥିଲା ବନ୍ଦ ହେଲା ମାନେ ପୁରା କଙ୍କଡା ଭଳିଆ ତା ଗୋଡ ଦିଟା ଦେଖଛ ନା ଏଇ ଦିଟା ଗୋଡ ଦେଖଛ ନା ପୁରା ଡେଇଁ ପଡି କାମୁଡେ ରାଣ ସତର ସେ ସେଇଠୁ ଆଇଲା ମୁଁ ଅନେଇଲି ମୁଁ କହିଲି ପୁରା ବନ୍ଦ ଏଇଟା ରଖି ପାଳନ୍ତି ନାଇଁ କଙ୍କଡା ବିଛାଡା ରାଣ ପକାନି ସତର ପାଳନ୍ତି ରଖନ୍ତି ଧରିବା ପାଇଁ ହାତରେ ସତରେ ତା ନାଞ୍ଜର ଦେଖନ୍ତୁ କଣ୍ଟା ଯୋଉ ଅଛି ଏଥିରେ ଯଦି ସେ ଫୋଡିବ ସେ ପୁରା ଅବସ୍ଥା ରହିବନି ଇଏ ଯାହା କାମୁଡି ଆଉ ଜୀବନ ମାରିଦବ ଇଏ ପୁରା ବୁଢାଟେ ଦେଖ ଦେଖ ତା ଯୋଉ ଫୁଡିଆ ଇଏଟା ଦେଖ ନାଞ୍ଜରେ ଦେଖ ଗୋଟେ କଣ୍ଟାକ୍ଟ ରହିଛି ଏପଟକୁ ଯୋଉ ବ୍ୟାଣ୍ଡ ହେଇଛି ଗୋଟେ ମୁନ ବାହାରୁନି ନା ଏଇ ଯୋଉ ଟିକିଲି ମୁନଟେ ହଁ ହଁ ଏଇ ଯୋଉ ସେଇଟା ମେନ୍ ସେଇଟା ଫୁଟିଦବ ଠିକ ମଶା ଡେଇଁ ବି ପଡେ ଇଏ ମାମୁନି ମାରିଦବା ଚାଲ ନା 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 ମାରିଆ କାହିଁ ସେ ତାର କଣ କର ଏଇଠି ବୋ ଟିପୁ ଧନ ନବୁ ପୁଣି ଟିପୁଆ ଧାନ ନବ ଗୁଡା ଇଏ କରିକି ସେ ତାର କିଛି କରିଛି କ୍ଷତି କାହିଁ କାମୁଡିବ ସେ ତା ବାଟରେ ଯାଉଛି ସେ କାହିଁ ଦବ ଚାଲୁଛି କେମିତି ଦେଖୁଛ ପଳେଇଲା ଦେଖୁନ ନା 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 ସେ ଆମର କିଛି କ୍ଷତି କରିନି ଆମେ କାହିଁ ତାକୁ ମାରିବା ଛୁଆ ପା ବୁଲୁଛନ୍ତି ସେ ରହିବା ନା ଛୁଆ କାଲି ସକାଳୁ ଅନେଇକି ହଁ ହଁ ଯାଇ ସେ ଆଉ ତାକୁ ଖୋଜି ପାଇବୁନି ହଉ ଯା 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 ଯା